ରାଜନୀତି ପଶାପାଲିରେ ଫସିଯାଇ ନିଜ ଅସ୍ତିତ୍ୱ ହରାଇଲେ ବାବୁନି ରାଜ। ପେରେଛା ପେଲା ଗାଣ୍ଡିଆ ଓ ମାଇଚିଆ ମୁହାଁ ବାପ ପୁଅଙ୍କ ଚତୁର ରଣନୀତି ଆଗରେ ଫେଲ୍ ମାରିଲେ ସ୍ୱାଭିମାନୀ ବାବୁନି। ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପଦ ଗଲା, ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ଆଶା ଧୂଳିସାତ ହୋଇଗଲା। ସ୍ୱାର୍ଥ ସରିବା ପରେ ବାବୁନି ରାଜକୁ ଠିଆ ଠିଆ ଗାଣ୍ଡି ମାରିଲେ ବେଇମାନ ମନ୍ତ୍ରୀ। ଏବେ ସୁକିନ୍ଦା ବିଜେପିର ରାଜକୁମାର ହେଉଛି ବୁଢ଼ୀ ରଙ୍କାଳିଆ ଭିକି। ଚାନ୍ଦା ଆଦାୟରେ ମାତିଛି ପାଗଳ। ସୁକିନ୍ଦା ବିଜେପିରେ ଚାଲିଛି ପରିବାରବାଦ ଶାସନ। ଫେରେଚା ପେଲା ହେଣ୍ଟା ଗାଣ୍ଡିଆ ଟୁଟୁଙ୍କୁ ଭରସା କରି ନାମ ନେଉଛନ୍ତି ବିଜେପି କର୍ମୀ। ହଁ ଦର୍ଶକ ବନ୍ଧୁ, ହେଟା ଗାଣ୍ଡିଆ ଶାଳୁଆ କାଠ ସ୍ମଗ୍ଲର ମନ୍ତ୍ରୀ ଟୁଟୁ ନନାକୁ ଭରସା କରି ସୁକିନ୍ଦାବାସୀ ଏବେ ଫୁଲ୍ ଦମରେ ବାମ୍ଫ ନେଉଥିବା ଚର୍ଚ୍ଚା ହେଉଛି। ସବୁଠାରୁ ବେଶୀ କିଳା ନେଉଛନ୍ତି ବିଜେପିର ନେତାଠୁ କର୍ମୀ। ଟୁଟୁ ନିର୍ବାଚନ ଜିତି ମନ୍ତ୍ରୀପଦ ପାଇବାରେ ଦଲ ବଗଦି ଚେୟାରରେ ଯେମିତି ତାଙ୍କ ଗାଣ୍ଡି ପୁରା ସେଟ୍ ହୋଇଯାଇଛି। ତଳେ ଠିଆ ହୋଇଥିବା କର୍ମୀଙ୍କୁ ଆଉ ବାଳରେ ପଚାରୁନାହାନ୍ତି ଟୁଟୁ ବଳ। ଏମିତି କିଛି ଦେଖିବାକୁ ମିଳିଛି ବାବୁନି ରାଜଙ୍କ କ୍ଷେତ୍ରରେ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଜଣେ ଟାଣୁଆ ଯୁବନେତା ତଥା ପୂର୍ବତନ ଯାଜପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ ଓରଫ ବାବୁନିକୁ ଏବେ ଶନିଦଶା ଗ୍ରାସ କରିଥିବା ଭଳି ଲିଖିତ ହେଉଛି। 2024 ନିର୍ବାଚନ ପୂର୍ବରୁ ନିଜ ତୁଣ୍ଡରେ ଅହରହ ଘଡ଼ାଇ ପରିବାର ବର୍ଗକୁ ଟାର୍ଗେଟ୍ କରି ବର୍ତ୍ତମାନର ବିଧାୟକ ପେରେଛା ଗାଣ୍ଡିଆ ପ୍ରଦୀପ ବଳ ସାମନ୍ତଙ୍କୁ ବିଜୟ କରିବାରେ ବାବୁନି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ଦଳ ବିଜୟ ପରେ ଆଗ ବାବୁନି ରାଜ ହିଁ ଅନ୍ତ ଘଟାଇଲା ହେଣ୍ଟା ଗାଣ୍ଡିଆ ମନ୍ତ୍ରୀ ଟୁଟୁ ବଳ। ଦଳରେ ବାବୁନିଙ୍କର କାର୍ତ୍ତି ବଢ଼ି ଚାଲୁଥିବା ବେଳେ ଟୁଟୁ ବଳ ବାବୁନି ରାଜକୁ ଚେକ୍ ଦେଇ ନିର୍ବାଚନ ଆଗରୁ ଦେଖା ନଥିବା ନିଜର ମାଇଚିଆ ବେପାରୀ ପୁଅ ସବ୍ୟସାଚୀ ବଳବନ୍ତ ଓରଫ ଭିକିକୁ ଯୁବ ଚେହେରା ଭାବରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସାମ୍ନାକୁ ଆଣି ବାବୁନି ରାଜକୁ ଧୀରେ ଧୀରେ ରାଜନୀତିରୁ ସଫା କରିବାକୁ ଉଦ୍ୟମ କରି ଚାଲିଛନ୍ତି ମନ୍ତ୍ରୀ ଟୁଟୁ ବଳ। ଏବେ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ବାବୁନିଙ୍କ ଠାରୁ ଦଳୀୟ ପଦବୀ ଛଡ଼େଇ ନେଇ ତାଙ୍କୁ ଏକ ବଡ଼ ସବକ ଶିଖାଇବା ସହ ପୁଅ ଭିକି ବଳ ପାଇଁ ରାଜନୀତି ତଥା ଦଳରେ ରାସ୍ତା ଫାଙ୍କା କରିଦେଲେ ଚତୁର ମନ୍ତ୍ରୀ ଟୁଟୁ ବଳ। ଖାଲି ସେତିକି ନୁହେଁ, ଏବେ ବିଜେପି ପାଖରେ ବ୍ଲକ ଅଧ୍ୟକ୍ଷ ପଦ ଗଢ଼ିବାକୁ ଆବଶ୍ୟକ ସଂଖ୍ୟାଠୁ ଅଧିକ ସମିତି ମେମ୍ବର ଥିଲେ ବି ଆମ୍ପୋଳପା ପଞ୍ଚାୟତ ସମିତି ଥିବା ବାବୁନି ରାଜକୁ ପୱାର କରିଡରକୁ ଦୂରେଇ ରଖିବାକୁ ତାଙ୍କୁ ଅଧ୍ୟକ୍ଷଟିଏ ମଧ୍ୟ କଲେ ନାହିଁ, ଯାହାଫଳରେ ଏବେ ବି ବିଜେଡି ହାତରେ ରହିଛି ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ପଦ। ଏପରିକି ସୁକିନ୍ଦା ବ୍ଲକ ଦାୟିତ୍ୱରେ ମନ୍ତ୍ରୀଙ୍କ ସାନ ଭାଇ ରମଣୀ ରଞ୍ଜନ ବଳସାମନ୍ତ ଥିବା ସେ ନିଜେ ଗଣମାଧ୍ୟମ ଆଗରେ କହି ବୁଲୁଛନ୍ତି। କିନ୍ତୁ ନିର୍ବାଚନ ଆଗରୁ ଦଳ ପାଇଁ ଗାଈ ଗୋରୁ ଖଟି ଖଟି ଜେଲ୍ ଯାଇଥିବା ବାବୁନି ଏବେ ବାଳ ଖାଇ ବୁଲିଲେ ବୋଲି ଲୋକେ କୁହାକୁହି ହେଉଛନ୍ତି। ତେବେ ନିଜ ମନକୁ ଟିକେ ସାନ୍ତ୍ୱନା ଦେବା ପାଇଁ ଏବଂ ନିଜର ସମର୍ଥକମାନଙ୍କୁ ଉତ୍ସାହିତ କରିବା ପାଇଁ ବାବୁନି ଏବେ କହି ବୁଲୁଛନ୍ତି କି ମୁଁ 2027ରେ ପଞ୍ଚାୟତ ନିର୍ବାଚନରେ ସମିତି ଲଢ଼ି ବ୍ଲକ ଅଧ୍ୟକ୍ଷ ପଦ ନେବି। ଏଥିପାଇଁ ମୁଁ କୌଣସି ପଦ ପଦବୀ ରାଜ୍ୟ ନେତୃତ୍ୱଙ୍କ ପାଖକୁ ଗ୍ରହଣ କରୁନାହିଁ, ଯାହା କିନ୍ତୁ ସମ୍ପୂର୍ଣ୍ଣ ମିଛ ହୋଇଥିବା ବେଳେ ସତ୍ୟତା କ'ଣ ବାବୁନି ରାଜ ଭଲ ଭାବେ ଜାଣିଛନ୍ତି। ଆଉ ନିଜ ଅନ୍ତର କଷ୍ଟକୁ ଆସ୍କାପଟି ମାଡ଼ କରି ରାସ୍ତାଘାଟରେ ମନ୍ତ୍ରୀ ଟୁଟୁ ବଳ ଗୋଟିଏ ଗନ୍ଥା ଚୋର ଏବଂ ତାଙ୍କ ପୁଅ ଭିକି ବଳ କୋଇଲା ଚୋର ବୋଲି କହି ବୁଲି ନିଜର ଭାଗ୍ୟକୁ ଆଦରି କଷ୍ଟ ଯନ୍ତ୍ରଣାରେ ରହିଛନ୍ତି। ମାତ୍ର ଦଳ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିବା ବିଶ୍ୱଜିତ ରାଜ ଓର ବାବୁନିଙ୍କ ଆଗାମୀ ରାଜନୀତି ଅଙ୍କ କ'ଣ ହେବ, ତାହା ଦେଖିବାକୁ ବାକି ରହିଥିବା ବେଳେ ଏବେ ନିଜେ କିଛି ଶିଳ୍ପପତି ଯୁବ ଚେହେରାଙ୍କୁ ଏକତ୍ରିତ କରି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବ ବୋଲି ଅନେକ ସ୍ଥାନରେ କହି ଚାଲିଛନ୍ତି ବାବୁନି ରାଜ। ସେପଟେ କିନ୍ତୁ ବେଆଇନ ମନ୍ତ୍ରୀ ଟୁଟୁ ବଳ ବାବୁନି ରାଜଙ୍କ ସହିତ ବିଶ୍ୱାସଘାତକତା କରିଥିବା ସୁକିନ୍ଦାର ବିରୋଧୀଙ୍କଠାରୁ ଶାସକ ଦଳ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଆଗାମୀ ଦିନରେ ବାବୁନିଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବାମ୍ଫ ନ୍ୟୁଜ୍।